ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଓଡ଼ିଶା ସରକାର ୱେବସାଇଟ୍ ଅନଲାଇନ୍ ପଞ୍ଜୀକୃତ ଆରମ୍ଭ କରିଦେଇଛି କି ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି ଏବଂ ମେ 3 ତାରିଖ ପରେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍ରେ ଆସି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଫଳରେ ଓଡ଼ିଶା ସରକାର ଆପଣଙ୍କୁ ଅଲଗା ରାଜ୍ୟରୁ ଆଣିବା ପାଇଁ ଚେଷ୍ଟା କରିବ, ଆପଣଙ୍କୁ ବା ଆଣିବ। ତ ପ୍ରଥମେ ଆପଣଙ୍କୁ ଏଇ ସାଇଟ୍କୁ ଆସିବାକୁ ପଡ଼ିବ, ଯେଉଁ ସାଇଟ୍ ନାଁ ହେଉଛି covid.19odisha.gov.in। ୱେବସାଇଟ୍ ଓପନ୍ ହେଲା ପରେ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣଙ୍କୁ ଏଇ ସାଇଟ୍କୁ ନେଇ ଆସିବ। ତାପରେ ତଳୁ ତଳକୁ ଆସି ପଞ୍ଜୀକରଣ କରନ୍ତୁ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ହଁ କି ନା ଉପରେ କ୍ଲିକ୍ କରି ଆପଣ ହଁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ବ୍ୟକ୍ତିଗତ ସୂଚନା ଦେବେ, ଆପଣ ନିଜ ପାଇଁ କରୁଛନ୍ତି, ସ୍ଥାନୀୟ କାହା ପାଇଁ କରୁଛନ୍ତି, ବା ଆପଣ ଗ୍ରାମ ପଞ୍ଚାୟତ ପାଇଁ କରୁଛନ୍ତି। ଯଦି ଆପଣ ନିଜ ପାଇଁ କରୁଛନ୍ତି ତ ଆପଣ ଏଠି ନିଜ ପାଇଁ ଉପରେ କ୍ଲିକ୍ ଯେଉଁଠି ଅଛି ତାପରେ ରଖନ୍ତୁ। ତାପରେ ଆପଣ ଭ୍ରମଣକାର ବର୍ଗ ଚୟନ କରନ୍ତୁ, ମାନେ ସିଏ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ଯାହା କିଛି ଅଛି। ତ ଆପଣ ଯଦି ଶ୍ରମିକ, ଶ୍ରମିକ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଭ୍ରମଣକାରୀଙ୍କ ନାମ, ନିଜ ନାମ ଭଲ ଫିଲଅପ୍ କରନ୍ତୁ। ନାମ ଫିଲଅପ୍ କରିସାରିଲା ପରେ ଆପଣ ଏଠି ନିଜର ବୟସ ଫିଲଅପ୍ କରିବେ। ଓକେ, ବୟସକୁ ଆପଣ ଏଠି ଫିଲଅପ୍ କରିସାରିଲା ପରେ ତଳକୁ ଆପଣ ପୁରୁଷ କି ମହିଳା ଫିଲଅପ୍ କରିବେ। ପୁରୁଷ ମହିଳା ଫିଲଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ନିଜର ମୋବାଇଲ୍ ନମ୍ବର ଭରିବାକୁ ପଡ଼ିବ। ଓକେ, ନିଜର ଏଠି ମୋବାଇଲ୍ ନମ୍ବର ଭରନ୍ତୁ। ମୋବାଇଲ୍ ନମ୍ବର ଭରି ସାରିଲା ପରେ ଦେଖିବେ ତଳେ ଆଧାର ନମ୍ବର, ତ ଆପଣ ଏଠି ଆଧାର ନମ୍ବର ବି ଭରିବାକୁ ପଡ଼ିବ। ତ ଆପଣ ଏଠି ନିଜର ଆଧାର ନମ୍ବର ଏଠି ଆପଣ ଭରିଦେବେ, ଯେଉଁଟାକି ଆପଣ ଆଧାର କାର୍ଡ଼ ନମ୍ବର ଅଛି, ଆଧାର କାର୍ଡ଼ ନମ୍ବର ଆପଣ ଭରିବେ। ଆଧାର କାର୍ଡ଼ ନମ୍ବର ଭରି ସାରିଲା ପରେ ଆପଣ ତଳେ କେଉଁ ରାଜ୍ୟ ରହୁଛନ୍ତି ଏବଂ ଏବେ କେଉଁ ରାଜ୍ୟରେ ଅଛନ୍ତି, କେଉଁ ଷ୍ଟେଟ୍ରେ, ଆପଣ ଓଡ଼ିଶା ବାହାରେ ଯେକୌଣସି ଷ୍ଟେଟ୍ରେ ଅଛନ୍ତି ଷ୍ଟେଟ୍ର ନାଁ ସବୁ ଷ୍ଟେଟ୍ ଭରିବେ। ଷ୍ଟେଟ୍ ଆସିସାରିଲା ପରେ କେଉଁ ଜିଲ୍ଲା ରହୁଛନ୍ତି ସେ ଜିଲ୍ଲାର ନାମ ମଧ୍ୟ ଏଠି ଭରିବେ। ସେଇ ଜିଲ୍ଲା ନାମ ଭରି ସାରିଲା ପରେ ଆପଣ ଏଠି କେଉଁ ସହର ରହୁଛନ୍ତି ସେଇ ସହର ନାମ ମଧ୍ୟ ଭରିବେ। ଆକୁ ଭରି ସାରିଲା ପରେ ଆପଣ ଯେଉଁ ଯେଉଁ ସହର ରହୁଛନ୍ତି ସେ ସହର ଭରିବେ। ତାପରେ ଆପଣଙ୍କ ସହିତ ଆପଣଙ୍କ ପରିବାର ଲୋକ କେତେଜଣ ଅଛନ୍ତି ତା'ର ଭରିବେ। ତା'ପରେ ଆପଣ ଓଡ଼ିଶାର ଠିକଣା, ମାନେ ଓଡ଼ିଶାର କେଉଁ ଜିଲ୍ଲା କେଉଁ ସହରକୁ ଯାଉଛନ୍ତି, ସେଟାକୁ ମଧ୍ୟ ଆପଣ ଏଠି ଫିଲଅପ୍ କରିବାକୁ ପଡ଼ିବ। ଓଡ଼ିଶା ଠିକଣାରେ ପ୍ରଥମେ ଆପଣ ନିଜର ଜିଲ୍ଲା ଭରିବେ, ତାପରେ ନିଜର ବ୍ଲକ୍ ଭରିବେ, ତାପରେ ଆପଣଙ୍କ ୱାର୍ଡ଼ ନମ୍ବର ଭରିବେ। ୱାର୍ଡ଼ ନମ୍ବର ଭରି ସାରିଲା ପରେ ଆପଣଙ୍କର ଫୋନ୍ ନମ୍ବର ବି ଆପଣ ଏଠି ଭରିବେ। ସବୁ ଠିକ୍ଠାକ୍ ଭରି ସାରିଲା ପରେ ତା'ପରେ ଲେଖେ, ମୁଁ ଘୋଷଣା କରୁଛି ଯେ ମୁଁ ପ୍ରଦାନ କରୁଥିବା ସୂଚନା ମୁଁ ଠିକ୍ ଦେଇଛି ଏବଂ ମୁଁ ଜାଣି 14 ଦିନ ମୁଁ ଅଲଗା ରହିବି ଓଡ଼ିଶା ଫେରିଲା ପରେ। ଏଇ ଦୁଇଟା ଘର ଉପରେ ଟିକ୍ ରେ କ୍ଲିକ୍ କରିବେ ଏବଂ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏବଂ ଆପଣ ମଧ୍ୟ ଓଡ଼ିଶା ବାହାରୁ ତ ଆପଣ ଯେକୌଣସି ଘର ଲୋକଙ୍କ ସହ ଯୋଗାଯୋଗ କରିବେ, ତାଙ୍କ ନମ୍ବର ବି ଆପଣ ଏଠି ଭରିଦେବେ। ତ ଫର୍ମକୁ ପୁରା ଠିକ୍ ଭାବରେ ଫିଲଅପ୍ କରନ୍ତୁ ଏବଂ ଏହି ସାଇଟ୍ ବହୁତ ସ୍ଲୋ ଚାଲୁଛି, ଆପଣ ଦେଖି ଟିକେ ରେଜିଷ୍ଟର କରିଦିଅନ୍ତୁ। ଏହାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି।